ମାମୁନୁ ସାଙ୍ଗରେ ଆମେ କଟି ହବା। ଏ ଦେଖ ମାମୁନୁ ଦୁଷ୍ଟ ହଉଛି ରାତିରେ ଶୋଉନି। ମାମୁନୁ ସାଙ୍ଗରେ କଟି, ମାମୁନୁ ସାଙ୍ଗରେ କଟି। ମାମୁନୁ ଦୁଷ୍ଟ ହଉଛି ରାତିରେ ଶୋଉନି, ହାମୁ କରୁନି, କିଛି କରୁନି ମାମୁନୁ। ମାମୁନୁ ବହୁତ ଦୁଷ୍ଟ ହଉଛି। ତମେ ଦୁଷ୍ଟ ହଉଛ ମାମୁନୁ। ଇଟିକିଲି କରିଦେଲ ଟିକେ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ କରିଦେ ଇଟିକିଲି। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମଲ ଆମଲ ନାଲି ପାଇଁଚ, ନାଲି ପେଁ ପେଁ ବାଜଇ ହୀରା, ଗୋଟିକ ଉପଲେ ଗୋଟିଏ ଜିରା। ହେଲା ଆଉ ଟିକେ ମଶା ମାରିଲ, ମଶା ମାରିଲ ମାମୁନି, ଟିକେ ମଶା ମାରିଲ। ଆରେ ବା, ହାଇ ମଶା ଏମିତି ମାରନ୍ତି। ଆରେ ବା, ମାମୁନି ତ ଭଲ ବଢିଆ ମଶା ମାରୁଛି। ମାମୁନି ବଢିଆ ମଶା ମାରୁଛି ନୁହଁ ମାମୁନି? ମାମୁନି ବଢିଆ ମଶା ମାରୁଛି। ମୋ ସୁନା ଝିଅ।